ଲକ୍ଷ୍ୟ ଥିଲା ଆମର ପ୍ରତିଟା ଓଡ଼ିଶା ଜାଗାରୁ ପୁରା ଓଡ଼ିଶାରୁ ଆମେ କେମିତି ଭଲ ଭଲ ହୋଟେଲ୍ରୁ ଭଲ ଭଲ ସେଫ୍ କେମିତି ଡାକିବୁ, ଆଉ ଆମ ଏକ୍ସପେକ୍ଟେସନ୍ ହିସାବରେ ଆସୁଛନ୍ତି, ଭଲ ସେଫ୍ ଆସୁଛନ୍ତି ଆଉ ଭଲ ହୋଟେଲ୍ରୁ ମଧ୍ୟ ଆସୁଛନ୍ତି, ଆଣ୍ଡ ସେମାନେ ଭଲ ଜିନିଷ ମଧ୍ୟ ଆଜି ଭଲ ରେଜଲ୍ଟ ଭଲ ପ୍ରଡ଼କ୍ଟ ମଧ୍ୟ ବନେଇକି ଦେଇଛନ୍ତି, ଆଉ ଜଜେସ୍ ମାନେ ଏବେ ଟେଷ୍ଟ କରି ଆମର ଆସୁଛନ୍ତି, ଏମ୍ପରସ୍ରୁ ଆସୁଛନ୍ତି, ପିପୁଲ୍ସରୁ ଆସୁଛନ୍ତି, ଦେନ୍ ଆମର ପଦ୍ମଜାରୁ ଆସୁଛନ୍ତି, ଭଲ ଭଲ ହୋଟେଲ୍ ସବୁ ଆସୁଛନ୍ତି। ସେମାନେ କହିଲେ ଷ୍ଟୁଡ଼େଣ୍ଟସ୍ ମାନେ ତାଙ୍କଠୁ ଦେଖିକି ତାଙ୍କୁ ଯେଉଁଭଳିଆ ଟ୍ରେନିଂ ଦିଆଯାଇଛି ସେ ଦେଖିକି ତାଙ୍କ ହିସାବରେ ଶିଖିଛନ୍ତି, ପ୍ଲସ୍ ସେସବୁ ଦେଖିକି ନୁହେଁ ସେମାନେ ମଧ୍ୟ ଘରେ ଯାଇକି ମଧ୍ୟ ତାକୁ ଟ୍ରାଏ କରିବେ, ତାପରେ ତାଙ୍କ ଟ୍ରେନିଂଟା ସେମାନେ ଜାଣିବେ କି ସେମାନେ କମ୍ପ୍ଲିଟ୍ କଲେ ବୋଲି। ନମସ୍କାର, ପ୍ରଥମ ମୁଁ ସେଫ୍ ରବୀନ୍ଦ୍ର କହୁଛି। ଆମେ ଆସିଥିଲୁ ସେମ୍ସର ହୋଟେଲ୍ ମ୍ୟାନେଜମେଣ୍ଟ କଲେଜକୁ ଆସିଥିଲୁ ଆଉ ପାର୍ଟିସିପେଟ୍ କରିବା ପାଇଁ ମାଷ୍ଟର ସେଫ୍। ଆଉ ଏଠି ଆମେ ବହୁତ ଯାହା ଦେଖିଲୁ, ବହୁତ ସପୋର୍ଟ ମିଳିଛି, ଆଉ ବହୁତ ବହୁତ ହୋଟେଲ୍ ସବୁ ପିଲା ଆସିଛନ୍ତି, ଆଉ ପାର୍ଟିସିପେଟ୍ ଭଲ ଲାଗିଲା। ବି ମୁଁ ଡିଶ୍ କରିଥିଲି, ଆଜି ଗୋଟେ କରିଥିଲି ଚକୋଲେଟ୍ ଉଇଥ୍ ଓରିଓ ଚିଜ୍ କେକ୍, ଯେଉଁଟା ଆମର ହଂକଂର ଯେଉଁଟା ଗୋଟେ ଡିଶ୍, ଭଲ ହାଇଲାଇଟ୍ ଡିଶ୍ଟା, ବାକି ସେମାନେ ବହୁତ ପସନ୍ଦ କଲେ। ୟାର ତ ପ୍ରଥମ ଲକ୍ଷ୍ୟ ଆମର ଥିଲା ଯେ ପାର୍ଟିସିପେଣ୍ଟସ୍ ମାନେ ଓଡ଼ିଶା, ଆମେ ଓଡ଼ିଶାକୁ ପ୍ରଥମେ 2 ଜଣ 3 ଜଣ 4 ଜଣ ଯେଉଁମାନେ ବି ସବୁ ଭଲ କାର୍ଭିଂ କମ୍ପିଟିସନ୍କୁ ଆସିଛନ୍ତି, ବିଭିନ୍ନ ପ୍ରକାରର କ୍ୟୁଲିନାରୀ ପ୍ରଡ଼କ୍ଟ ତିଆରି କରିବେ, କମ୍ପିଟିସନ୍ ତ ତାଙ୍କ ମଧ୍ୟରେ ହେବ। ଓଡ଼ିଶାକୁ ତ ଆମେ 3 ଜଣ ବେଷ୍ଟ 1, 2, 3 ଗୋଲ୍ଡେନ୍ ହ୍ୟାଟ୍, ସିଲଭର୍ ହ୍ୟାଟ୍, ବ୍ରୋଞ୍ଜ ହ୍ୟାଟ୍ ମେଡ଼େଲରେ ତାଙ୍କୁ ସମ୍ମାନିତ କରିକି ଆଗତ ଭବିଷ୍ୟତ ପାଇଁ ଓଡ଼ିଶାକୁ ଯେଉଁ ଆମେ 3 ଜଣ ସେଫ୍ ଦେବୁ, ସିଏ ଇଣ୍ଟରନ୍ୟାସନାଲ୍ କୌଣସି ହୋଟେଲ୍ରେ ବି କାମ କରିପାରନ୍ତି, ଆଗକୁ ତାଙ୍କ ଭବିଷ୍ୟତ ବି ବହୁତ ଭଲ ହେବ। ସେକେଣ୍ଡ କଥା ହେଲା, ଆମ ପିଲାମାନେ ତାଙ୍କଠୁ ବହୁତ କିଛି ଲାଇଭ୍ ଡେମୋରେ ଶିଖିବାକୁ ପାଇଲେ, କାରଣ ଇଏ ଗୋଟିଏ ମାତ୍ର ହୋଟେଲ୍ ମ୍ୟାନେଜମେଣ୍ଟ କଲେଜ, ଇଏ ଗୋଟିଏ ମାତ୍ର ହୋଟେଲ୍ ମ୍ୟାନେଜମେଣ୍ଟ କଲେଜ ଯେଉଁଠି ଆମେ ଲାଇଭ୍ ଡେମୋ ଦେଉ, ଆମମାନଙ୍କର ପ୍ରାକ୍ଟିକାଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ କରୁ, ତେଣୁ ବହୁତରୁ ଅଧିକରୁ ଅଧିକ ପିଲାମାନେ ଏଥିପ୍ରତି ଆକର୍ଷିତ ହୁଅନ୍ତୁ, ପାଠ ପଢ଼ନ୍ତୁ। ଯେଉଁମାନଙ୍କର ଏଥିପ୍ରତି ରୁଚି ରହିଛି ସେମାନେ ଆସି ଅଧିକରୁ ଅଧିକ ପାଠ ପଢ଼ିଲେ ସେ ପିଲାମାନେ ମଧ୍ୟ ଏଥିରେ କ୍ୟାରିୟର୍ କରିପାରିବେ। ଯେଉଁମାନେ ଏଠି ପାର୍ଟିସିପେଣ୍ଟସ୍ ଆଜି ଆସିଛନ୍ତି କଣ୍ଟେଷ୍ଟାଣ୍ଟ, ବହୁତ ଇଣ୍ଟରନ୍ୟାସନାଲ୍ ହୋଟେଲ୍, ଛୋଟ ବଡ଼ ହୋଟେଲ୍ରୁ ଆସିଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଯେଉଁମାନେ ଆମର ଜୁନିୟର୍ ଲେବୁଲ୍ ସେଫ୍, କମିଜ୍ ଏବଂ CDP ଲେବୁଲ୍ ପର୍ଯ୍ୟନ୍ତ ଆମେ ତାଙ୍କ ଭିତରେ ଏ ପାର୍ଟିସିପେଣ୍ଟ ଯେଉଁମାନେ କଣ୍ଟେଷ୍ଟ କରିଛନ୍ତି, ଆମର ଜଜ୍ମାନେ ବାହାରୁ ଆସୁଛନ୍ତି, ଜଜ୍ମେଣ୍ଟ ପରେ ଜଣାପଡ଼ିବ କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଲେ, ତାଙ୍କୁ ଆମେମାନେ ଏଠାରେ ଟ୍ରଫି ଦେବୁ, ସମ୍ମାନିତ କରିବୁ। ଆମର ମୂଳ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଆମେ 3 ଜଣ ବେଷ୍ଟ ସେଫ୍ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।